ଫିଲ୍ମର ଡିରେକ୍ଟର ରାଜମୌଳି ସାର୍, ତାଙ୍କ ଉପରେ କେବେ ରାଗିନ? ହଁ, ଯେତେବେଳେ ବାହୁବଳୀ 1 ସାଇନ୍ କଲି, ସେ କହିଲା କି ଏଇ ଯେଉଁ ମୋ ସାଇଡ଼୍ରେ ବସିଛି ଗର୍ଲଫ୍ରେଣ୍ଡ ଅନୁଷ୍କା, ଆଉ ସିଏ ମୋ ମା ରୋଲ୍ କରିବ। ମଥାକୁ ପୁରା ପିତ୍ତ ଚଢ଼ିଥିଲା, ମାରି ଦେଇଥାନ୍ତି ତାକୁ ସେଇଠି କଚାଡ଼ିକି। ତାପରେ କ'ଣ ଡରିକି କହିଲା, ନା ନା, ବାହୁବଳୀ 2ରେ ତ ଗର୍ଲଫ୍ରେଣ୍ଡ ରୋଲ୍ କରିବ। ଛାଡ଼ିଦେଲି ଆଉ ଭଲ ଲାଗିଲା ଟିକେ। ଇଏ ମୋ ବଡ଼ ବାପା ଝିଅ ଚୁମକି ହେଲା। ୟାକୁ କିଛି ଗୀତ ଆସେନି, ଖାଲି ଟୁନା ଟୁନି ଗୀତ ଆସେ। ଇଏ ଏଠି ଗାଇବ, ସବୁ ଶୁଣିବ, ହେଲା, ତାଳି ବି ମାରିବ। ଯିଏ ତାଳି ନ ମାରିବ, ତାକୁ ଦେଖିବ ଆମ ସାଇକୁ ନେଇ ପିଟିମି। ହେଲା ଚୁମକି, ଡରତେ ହବନି, ଆ ଗାଲ। ମୁଁ ଏଇଥର ଯିମିନି। ମୁଁ ଆରଥର ଯାଇଥିନି, ସେଠି ଖାଲି ଜୁକ। ତୁ ଯା ତୋର ଯା। କାଲି ସକାଳେ ମୁଁ ବି ଯାଇଥିନି, ହେଲା, କିଏ ଗୋଟେ ହୁରି ପକେଇଥିଲା, ରତ୍ନି କାକି ଧରିନେଲେ। ଇଏ ବି ଯାଇଲା, ମୁଁ କହିଥିନି ତ। ଭାଇ, ତୁ ଯା ତୋର, ଆଜି ବୋଉ କହିଛି ମାରିଦବ। କଳମ ଶାଗ ଘିନିଏ, ଜଲ୍ଦି ଜଲ୍ଦି ଯା। ଆପଣ କ'ଣ ବାହା ହେବେନି ନା କ'ଣ ଭାବିଛନ୍ତି? ବେ ନା, ସେ ପାଇକ ଅଫିସର ଗୋଟେ ଝିଅ ନାଗିଛି, ହେଲା, ଆଉ ମଧ୍ୟସ୍ଥ ବି ଦେଖୁଛି। ଆଉ ସେ ଝିଅଟା କିସ ଅଙ୍ଗନବାଡ଼ିର ମାଷ୍ଟରାଣୀ ଅଛି। ଆଉ ଏଇ ମାସ ଭିତରେ କିସ ଲଗ୍ନ ଧରିଛନ୍ତି, ବାହାଘର ହବ, ମନ୍ଦିର ହେଇଯିବ ବାହାଘର। ଆଉ ଆଉ ବା ବି କହୁଥିଲେ। ବେ, ତୋତେ ଥଣ୍ଡା ଧରିଥିଲା ତ ଜାଣିନୁ? ତୁ ଫ୍ୟାନ୍ ଚଲେଇଲୁ କେନେ ରାତିର? ହଁ, ଜାଣିଥିନି। କିସ ହେଲା? ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗାମୀ ଭିଡ଼ିଓ ଗୁଡ଼ିକର ମଜା ନିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ଭିତରେ ଯଦି ହସର ଖୋରାକ ଯୋଗାଇ ଦେବା ପାଇଁ ଚାହାନ୍ତି, ତେବେ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ଆଉ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ। ଏମିତି ଆଗକୁ ମଧ୍ୟ ବହୁତ ସାରା ସପୋର୍ଟ କରନ୍ତୁ। ଧନ୍ୟବାଦ।